ତାଙ୍କର ଏତେ ପଦକ୍ଷେପ ଭିତରୁ ମାଷ୍ଟର ଷ୍ଟ୍ରୋକ୍ କ'ଣ ଆପଣଙ୍କ ପାଇଁ? ଯଦି ସ୍ପୋର୍ଟସ ଦେଖିବେ ଆପଣ, କାଳିଆ, ମମତା ଯୋଜନା ବା ମିଶନ ଶକ୍ତି କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଜିରୋ କାଜୁଆଲିଟି, ପୁଣି ଜିରୋ ଟଲରାନ୍ସ ନୀତି। ସାର୍, ଆପଣ ତ ତାଙ୍କ ସହିତ ମଧ୍ୟ ରହିଛନ୍ତି, କାମ କରିଛନ୍ତି ଅପୋଜିସନ୍ ଲିଡର ହିସାବରେ। ସାର୍, ମୋତେ କୁହନ୍ତୁ, କେଉଁଟା ଆପଣଙ୍କୁ ବହୁତ ପସନ୍ଦ? ପ୍ରଥମ କଥା ହେଉଛି, 99 ମସିହା ବାତ୍ୟା ଯେତେବେଳେ ହେଲା, ଆମେ କଂଗ୍ରେସ ବାଲା କେମିତି ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ତାକୁ ତଡ଼ିକି କିଏ ମୁଖ୍ୟମନ୍ତ୍ରୀ ହେବ, ଆମେ ସିଆଡ଼େ ମାତିଲୁ, ସେବା କଲୁନି। ସେତେବେଳେ ସବୁଠୁ ଡ୍ୟାମେଜ୍ ହେଇଥିଲା ଜଗତସିଂହପୁର ଜିଲ୍ଲା। 5 ଦିନ ଆମ କେଉଁ ମନ୍ତ୍ରୀ ଗଲେନି, କେହି ଗଲେନି, ମୁଖ୍ୟମନ୍ତ୍ରୀ ବି ଭୟ କଲେ, ଗଲେନି। ମୋତେ ସେଠୁ ଗିରିଧାର ଗମାଙ୍ଗ ଡାକିଲେ, କହିଲେ, "ସୁରବାବୁ, ଆପଣ ଟିକେ ଜଗତସିଂହପୁର ଦାୟିତ୍ୱ ନିଅନ୍ତୁ, ସବୁଠୁ ଡ୍ୟାମେଜ୍।" ମୁଁ କହିଲି, "ତାହେଲେ ମୋତେ ଅଥରାଇଜ୍ କରିଦିଅ, ମୁଁ ରିଲିଫ୍ କଣ୍ଟ୍ରୋଲ କରିବି।" ଅଥରାଇଜ୍ କରିଦେଲେ। ମୁଁ ସେଠୁ କଲେକ୍ଟରକୁ, ଏସ୍ପି କହିଲି କି ରେଡ଼ି କରି ରଖ। ମୁଁ ଗଲା ମାନେ ତାଲା, ସେ ଗୋଟେ ବିଷ୍ଣୁ ବାବୁ ଥାନ୍ତି, ସେ ଆନ୍ଦୋଳନ କରୁଥିଲେ ଧରିକିରି। ମୁଁ ଯାଇ ପହଞ୍ଚିଲି। ମୁଁ କହିଲି, "ଖୋଲ ଟ୍ରକ୍, ଲୋଡ଼ କର, ରିଲିଫ୍ ଆଗ ଦିଅ। ଜଗତସିଂହପୁର ବେଶୀ ଡ୍ୟାମେଜ୍। ଆଉ ଯେଉଁ ଶବ ଗୁଡ଼ା ପଡ଼ିଛି, ସବୁ ଆଣି କିରୋସିନ ପକ, ଜାଳ ପଡ଼ା।" 5 ଦିନ ପରେ ଆମେ ରିଲିଫ୍ ଗଲା। ଇଏ କଳିଙ୍ଗ ଷ୍ଟାଡିୟମରେ ରିଲିଫ୍ ଭରା, କମ୍ବଳ, ଇଏ ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼, ଆମେ ବାଣ୍ଟି ପାରିଲୁନି। ଆମେ ବାଣ୍ଟି ପାରିଲୁନି ବେଳେ ଆଜି ପର୍ଯ୍ୟନ୍ତ କଂଗ୍ରେସ ବୁଲୁଛୁ ବଜାରରେ, ଏମାନେ ଉପଭୋଗ କରୁଛନ୍ତି। ସେତିକି ଯଦି କରିଥାନ୍ତୁ, ଆମେ ସରକାରରେ ଥାନ୍ତୁ। କିନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାରଣ ଅଳ୍ପ ସମୟ ରହିଲା। କୋଉ କାର୍ଯ୍ୟ ତାଙ୍କର ବା ବାହାରେ ବି ସେ, ଆପଣ ଜାଣିଥିବେ, କରୋନା ସମୟରେ ଅକ୍ସିଜେନ ସପ୍ଲାଏ କଲେ। ଆଉ ଗୋଟେ ଦେବେ, ସେତେବେଳେ ଫଣ୍ଡିଂ କରୁଥିଲେ, କେନ୍ଦ୍ର ଯେତେବେଳେ ଫଣ୍ଡିଂ କରୁଥିଲେ, ସେ ମନା କରିଦେଇଥିଲେ, ଏଇ ସମୟରେ ଆମେ ଓଡ଼ିଶା ଫଣ୍ଡିଂ ନେବ ନାହିଁ। ଜାତୀୟ ସ୍ତରରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, ସେ ସିଧାସଳଖ କହିଲେ, "ମୁଁ ଓଡ଼ିଶାରେ ରାଜନୀତି ନା। କରିବି।" ନା, ଜାତୀୟ ସ୍ତରରେ ନବୀନ ବାବୁଙ୍କର ସୁନାମ ବନ୍ୟ ଆନ୍ଧ୍ରରେ, କର୍ଣ୍ଣାଟକରେ, ଆଉ ଯୋଉଠି ଯୋଉଠି ବିପଦ ପଡ଼ିଛି, ଆମ ରିଲିଫ ଦାୟିତ୍ୱ ସେଟା ପହଞ୍ଚି। ଠିକ ଅଛି। ବ୍ୟବହାର ଭଲ, ସବୁ ଭଲ, ଉଚ୍ଚ କୋଟିର ଲୋକ। ଠିକ ଅଛି ସାର୍।